তৌ হ্যস্য পরিপন্থিন শ্রেয়ান স্বধর্ম বিগুণঃ পরধর্মাৎ স্বনুষ্ঠিতাৎ স্বধর্মে নিধনং শ্রেয়ঃ পরধর্মো ভয়াবহঃ। ভগবান শ্রীকৃষ্ণচন্দ্র কহুছন্তি, অর্জুন অনেক সময়রে এই ইন্দ্রিয়গণ আমমানঙ্কু বিপদ মধ্যকু ধ্বংসর পথকু টানে নিয়ন্তি। ইন্দ্রিয় মানে প্রবল হলে যেপরি ঘূর্ণিবায়ুর প্রভাবরে সমুদ্র মধ্যস্থ নৌকা ইতস্তত হয়ে পরিশেষরে জলমগ্ন হুয়ে, তদ্রূপ ইন্দ্রিয়মানঙ্কর আকর্ষণরে অনেক মহান মহান ব্যক্তি সম্পূর্ণ ধ্বংসপ্রাপ্ত হয়েছন্তি, স্বপথরু বিচ্যুত হয়েছন্তি। তেবে ইন্দ্রিয় মানে কি আমার পরম শত্রু? ইন্দ্রিয় মানঙ্কু কোন আমি সম্পূর্ণ নিপাত করে দেবা? না হ অর্জুন, তা ঠিক হবনি। ইন্দ্রিয় মানে অনেক সময় আমার বহু উপকারে মধ্যে আসন্তি। ইন্দ্রিয় মানঙ্ক দ্বারা সমস্ত ধর্মকার্য আমি সাধন করু এবং সবুঠারু বড় সাধনা ভক্তি নিমন্তে ইন্দ্রিয় মানঙ্কর একান্ত প্রয়োজন অছে। সেমানে সেতবেলে আমার পরম বন্ধু। যেপরি ইন্দ্রিয় মানে উৎপাত হলে প্রবল হলে মনুষ্যকু ধ্বংসাভিমুখী করে দিয়ন্তি, তদ্রূপ ইন্দ্রিয় মানে যদি সহায়ক হুয়ন্তি সেমানে মনুষ্যকু চরম স্থানরে নেই থইছন্তি, যাহাঠারু উচ্চ স্তর গতি আমি আউ পাইবা নাই। বিশেষ করে ভক্তি জল যাহা ধর্ম নিরূপণ হচ্ছে, সর্বোপাধি বিনির্মুক্তম তৎপরত্বেন নিশ্চিতম হৃষিকেণ হৃষিকেশ সেবনম ভক্তি রুচ্যতে। ভক্তি কাহাকু কুহা যায়? উচ্চতে কুহা যায়। কাহাকু ভক্তি কুহা যায়? না, ইন্দ্রিয় মানঙ্ক দ্বারা ভগবানঙ্কর সেবাকু ভক্তি কুহা যায়। যেহেতু আম সনাতন ধর্মর শ্রেষ্ঠতম অবস্থা হরিভক্তি, ভক্তি ঠার আউ বড় জিনিষ আম সনাতন ধর্মরে কিছু দেখা যাওনি। জ্ঞানত সুলভা মুক্তি, মুক্তি মিলিযিব জ্ঞানরে। ভুক্তি ভোগ বিলাস, ভুক্তি
ପାର୍ଥିବ ଭୋଗ ବିଳାସ, ଯୋଗରେ ପାରମାର୍ଥିବ ଆଧ୍ୟାତ୍ମିକ ଉଚ୍ଚ ସ୍ଥିତି। ଭୁକ୍ତି ଯୋଗତଃ କର୍ମତଃ ସେୟଂ ସାଧନ ସାହସରେ ହରିଭକ୍ତି ସୁଦୁର୍ଲଭା। ଯେତେ ସାଧନ କର ପଛେ ହରିଭକ୍ତି ସହଜରେ ମିଳେ ନା। ଏହି ହରିଭକ୍ତି ର ସହାୟକ ଇନ୍ଦ୍ରିୟ କ'ଣ? ହୃଷିକେଣ, ହୃଷିକ କହିଲେ ଇନ୍ଦ୍ରିୟ, ହୃଷିକେଣ ଇନ୍ଦ୍ରିୟମାନଙ୍କ ଦ୍ୱାରା, ହୃଷିକେଶମ ଭଗବାନଙ୍କୁ ସେବନ କୁ ଭକ୍ତି ବୋଲି କୁହାଯାଏ। ତେବେ ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ମଧ୍ୟ ଅଛି। ପରବର୍ତ୍ତୀ ବାକ୍ୟରେ ଭଗବାନ କହିଲେ ଯେ ତୟର୍ଣ୍ଣ ବସମାଗଚ୍ଛେତ୍ ତୌହ୍ୟସ୍ୟ ପରିପନ୍ଥିନ। ଇନ୍ଦ୍ରିୟମାନଙ୍କର ଯଦି ତୁମେ ଅନୁଗତ ହୋଇଗଲ, ବଶୀଭୂତ ହୋଇଗଲ, ସେ ତାଙ୍କର ଇଚ୍ଛା ଅନୁସାରେ ତୁମକୁ ଚଳେଇଲେ, ତେବେ ଆମେ କ୍ଷତିର ସମ୍ମୁଖୀନ ହେବା। ଇନ୍ଦ୍ରିୟମାନେ ଯଦି ଯାହା କରୁଛନ୍ତି କରନ୍ତୁ, ଛାଡ଼ିଦିଅ, ତୁମେ ସେମାନଙ୍କର ଅଧୀନରୁ ଅଲଗା ହେଇ ରହ, ତାହେଲେ ଆମର କିଛି କ୍ଷତି ହେବନି। ଇନ୍ଦ୍ରିୟମାନେ କଣ କରୁଛନ୍ତି କରୁଛନ୍ତୁ, ସେମାନଙ୍କର ତ ସ୍ୱଭାବ ରୂପରସାଦି ବିଷୟରେ ବିଚରଣ କରିବା କରୁଥାନ୍ତୁ, ସେଟା ସ୍ୱାଭାବିକ ସ୍ୱଧର୍ମ, ଏଟା ସ୍ୱଧର୍ମ। ଇନ୍ଦ୍ରିୟମାନେ କେତେକ ଜିନିଷକୁ ଭଲ ପାଇବେ, ତା ପ୍ରତି ସେମାନଙ୍କର ଅନୁରାଗ ରହିଛି, କେତେ ଜିନିଷକୁ ବିଦ୍ୱେଷ କରିବେ, ତା ପ୍ରତି ସେମାନଙ୍କର ପ୍ରତିକୂଳ ଭାବ ରହିଛି, ସେ ତାଙ୍କର କରୁଥାନ୍ତୁ। ତୈରନବ ସମାଗଚ୍ଛେତ୍ ନ, ଆମେ ସେମାନଙ୍କର ବଶୀଭୂତ ହେବାନି। ତୟୋକୋ ସେହି ଇନ୍ଦ୍ରିୟମାନଙ୍କର ଆମେ ବଶୀଭୂତ ହେଇଯିବାନି। ସେ ଯୁଆଡ଼େ ଟାଣିବେ ସେ ଯାହା କହିବେ, ଆଖି ଯାହା କହିବ ସେଇଟା ହିଁ ଦେଖିବା, ତାକୁ ଯେଉଁଟା ଭଲ ଲାଗୁଛି ଆମେ ସେଥିରେ ସଂଶ୍ଳିଷ୍ଟ ହେବାନି। ଏତିକି ଯଦି ଆମେ କରିପାରିବା ତାହେଲେ ଆମର କିଛି କ୍ଷତି ହେବନି, ଆମେ ଉଚ୍ଚତର ସୋପାନରେ ଥିବା। ଅର୍ଜୁନ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନୁଷ୍ଠିତ। ଆଉ ଗୋଟିଏ କଥା ଆମକୁ ମଧ୍ୟ ଏ ଇନ୍ଦ୍ରିୟ ନିୟନ୍ତ୍ରଣ ସହ ଆଉ ଗୋଟିଏ କଥାକୁ ଆମେ ଲକ୍ଷ୍ୟ ରଖିବାକୁ ହେବ। ଯଦି ଆମେ ଏକ ସୁନ୍ଦର ସୁଖମୟ ଜୀବନ ଚାହୁଁଛୁ, ଆମକୁ ଆମର ସ୍ୱଧର୍ମ ନିଷ୍ଠାପର ସହକାରେ ପାଳନ କରିବାକୁ ହେବ। ପରଧର୍ମ କଲେ କ୍ଷତି ହେବ, ବରଂ ସ୍ୱଧର୍ମରେ ଟିକେ କ'ଣ ଖଇଚା ରହୁ, ଖୁଣ ରହୁ, ଛିଦ୍ର ରହୁ, ଟିକେ ଭୁଲ ଭଟକା ରହୁଛି, ସ୍ୱଧର୍ମଟାକୁ ମୁଁ ଠିକ ପାଳନ କରିପାରୁନି, କିନ୍ତୁ ପରଧର୍ମଟା ମୁଁ ସୁନ୍ଦର ଭାବରେ ଅନୁଷ୍ଠାନ କରିପାରୁଛି। ହେଲେ ମଧ୍ୟ ଏଇ ଦୁର୍ଗୁଣଯୁକ୍ତ ସ୍ୱଧର୍ମ ସୁସ୍ଥ ସୁନ୍ଦର ଭାବରେ ଅନୁଷ୍ଠାନ କରିପାରୁଥିବା ପରଧର୍ମ ଅପେକ୍ଷା ବହୁତ ଭଲ। ଏପରିକି ଭଗବାନ କେତେ ବାଟ ମଧ୍ୟ ଟାଣି ଦେଉଛନ୍ତି, ସ୍ୱଧର୍ମେ ନିଧନମ ଶ୍ରେୟ, ମୃତ୍ୟୁ ହେଇଯାଉ ତମର ସ୍ୱଧର୍ମରେ କଣ ହେଲା, ପରଧର୍ମ ଭୟାବହ, ପରଧର୍ମ ଭୟାବହ। ଏଇଠି ଅର୍ଜୁନଙ୍କ ମନରେ ଗୋଟିଏ ଭାବ, କାଲି ଆମେ ଆଲୋଚନା କରିଛେ, ଦୁଇ ତିନି ଦିନ ଧରି ଶ୍ଳୋକକୁ ଆଲୋଚନା କରୁଛେ, ଆଜି ତାର ସାର ନିର୍ଣ୍ଣୟ ହଉଛି। ସ୍ୱଧର୍ମ କହିଲେ କଣ? ଆମେ ପୂର୍ବରୁ ଜାଣିଛେ ଯେ ଏ ଆର୍ଯ୍ୟାବର୍ତ୍ତର ମାନବ ସମାଜ ବର୍ଣ୍ଣ ଓ ଆଶ୍ରମରେ ବିଭକ୍ତିକୃତ ହୋଇଥିଲା। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ବର୍ଣ୍ଣ ଚତୁଷ୍ଟୟ, ବ୍ରହ୍ମଚର୍ଯ୍ୟ, ଗାରହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ଇଏ ଆଶ୍ରମ ଚତୁଷ୍ଟୟ। ବର୍ଣ୍ଣ ଆଉ ଆଶ୍ରମ ଏ ଦୁଇଟିକି ନଜର ରଖି ଆମକୁ
କାର୍ଯ୍ୟ କରିବାକୁ ହେବ। ଶାସ୍ତ୍ର ମାନଙ୍କରେ ମୁନି ଋଷିମାନେ ନିର୍ଣ୍ଣୟ କରିଦେଇଛନ୍ତି କେଉଁ ବର୍ଣ୍ଣ ପାଇଁ କେଉଁ ଆଚରଣ, କେଉଁ ଆଶ୍ରମ ପାଇଁ କେଉଁ ନିଷ୍ଠା। ଏ ବ୍ରହ୍ମଚର୍ଯ୍ୟ ଆଦି ଆଶ୍ରମ ଓ ବ୍ରାହ୍ମଣ ଆଦି ବର୍ଣ୍ଣ ଏ ଚାରୋଟିର କାର୍ଯ୍ୟକ୍ରମ ୟା ପାଇଁ କ'ଣ ଶାସ୍ତ୍ର ନିର୍ଦ୍ଦେଶ ଅଛି ତାକୁ ମନେ ରଖି ଚିନ୍ତା କରିବାକୁ ହେବ। ମୁଁ କେଉଁ ବର୍ଣ୍ଣରେ ଅବସ୍ଥାନ କରୁଛି, ମୁଁ କେଉଁ ଆଶ୍ରମରେ ଅଛି, ମୋର ବର୍ଣ୍ଣର କର୍ମ କ'ଣ, ଆଚରଣ କ'ଣ, ମୋର ଆଶ୍ରମରେ କି ନିଷ୍ଠା ରହିବା ଦରକାର। ମୁଁ ଗୃହସ୍ଥାଶ୍ରମରେ ଅଛି, ମୋର କର୍ତ୍ତବ୍ୟ କ'ଣ। ଏଇ ବର୍ଣ୍ଣ ଓ ଆଶ୍ରମର ମିଳିତ କର୍ମାନୁଷ୍ଠାନକୁ କୋଉ ବର୍ଣ୍ଣ କୋଉ ଆଶ୍ରମରେ କ'ଣ କରିବା ଉଚିତ ତାହା ହିଁ ସ୍ୱଧର୍ମ ବୋଲି ଆମର ପୂର୍ବରୁ ନିରୂପଣ ହେଇଥିଲା। ତ ଗୀତା ରଚନା କାଳକୁ ଭାରତୀୟ ସମାଜରେ ବର୍ଣ୍ଣାଶ୍ରମ ଧର୍ମ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଭାରତୀୟ ମାନବ ସମାଜ ତୁଙ୍ଗ ସ୍ଥାନରେ ଅଛି ଯେହେତୁ ତାର ସାମାଜିକ ଶୃଙ୍ଖଳା ରହିଛି ଯାହାର ପରିଣତି ସ୍ୱରୂପ ଗୀତା ଭାଗବତ ଅଷ୍ଟାଦଶ ମହାପୁରାଣ ଶହ ଶହ ଶ୍ରୁତି ଶହ ଶହ ସଂହିତା ସେତିକିବେଳେ ରଚନା ହେଇଛି ସେତିକିବେଳେ ରଚନା ହେଇଛି କେଡ଼େ କେଡ଼େ କବିମାନେ ସେତେବେଳେ ଜନ୍ମ ହେଇଛନ୍ତି ବାଣଭଟ୍ଟ ପ୍ରଭୃତି ଆଉ କିଏ ନା ବାଣଭଟ୍ଟ ପଞ୍ଚମ ଶତାବ୍ଦୀର ଏବଂ ଯେତେଦିନ ପର୍ଯ୍ୟନ୍ତ ଆମର ବର୍ଣ୍ଣାଶ୍ରମ ଧର୍ମ ସୁଦୃଢ଼ ଥିଲା ସେତେବେଳେ ତାର ଚିହ୍ନ ଏବେ ବି ଅଛି କେଡ଼େ କେଡ଼େ ଯଶ କୀର୍ତ୍ତି କେଡ଼େ କେଡ଼େ ଶାସ୍ତ୍ର କି ବିପୁଳ ଜ୍ଞାନ ଏସବୁ ସେତିକିବେଳେ ସାଢ଼େ ସାତ ହଜାର ବର୍ଷ ତଳେ ବେଦ ସଂକଳିତ ହେଇଥିଲା ସୃଷ୍ଟି ହେଇନଥିଲା ମୌଖିକ ଆକାରରେ ବହୁ କାଳରୁ ସୃଷ୍ଟି ହେଇକିରି ଥିଲା ତାକୁ ଲିପି ନିର୍ମାଣ କରି ଅକ୍ଷର ସେତିକିବେଳେ ତିଆରି ହେଲା ତା ପୂର୍ବରୁ କେବଳ ଭାଷା ଥିଲା ଅକ୍ଷର ନଥିଲା ଯଦିଓ ବର୍ତ୍ତମାନର ଆମର ଭାରତୀୟ ବୈଦେଶିକ ଇଏ ମାନେ ପ୍ରଫେସର ମାନେ ସେମାନେ ହିଁ ଗବେଷକ ସେମାନେ ଗବେଷଣା କରି ଆମେ ତାଙ୍କୁ ପ୍ରଫେସରର ସ୍ଥାନ ଦେଇଛୁ ସେମାନେ କହୁଛନ୍ତି ଯେ ଚାରି ହଜାର ସାଢେ ତିନି ହଜାରରୁ ଚାରି ହଜାର ବର୍ଷ ତଳେ ବେଦର ସୃଷ୍ଟି କହୁଛନ୍ତି ସେମାନେ ସୃଷ୍ଟି ନାହିଁ ବେଦର ସୃଷ୍ଟି ସାଢେ ତିନି ହଜାର ବର୍ଷ ତଳେ ନୁହେଁ ଖ୍ରୀଷ୍ଟପୂର୍ବ ଦେଢ଼ ହଜାର ବର୍ଷ ପୂର୍ବେ ବୋଲି କହୁଛନ୍ତି ସାଢେ ତିନି ହଜାର ବର୍ଷ ହେଲା ସେମାନେ କ'ଣ କରିଛନ୍ତି କି ବୈଦେଶିକ ଦାର୍ଶନିକ ମାନେ ବିଦେଶର ମ୍ୟାକ୍ସ ମୁଲର ପ୍ରଭୃତି ଅନ୍ୟାନ୍ୟ ଦାର୍ଶନିକ ମାନେ ସେମାନେ ବେଦ ଉପନିଷଦକୁ ଦେଖି ଯାହା କହିଦେଇଛନ୍ତି ଯୋଉ ଧାରା ସୃଷ୍ଟି କରିଦେଇଛନ୍ତି ଗବେଷଣାରେ ଯେଉଁ ପଦ୍ଧତି ତିଆରି କରିଦେଇଛନ୍ତି ଅଦ୍ୟାବତି ଏମାନେ ସେଇଠାରେ ପଡ଼ିଛନ୍ତି ଏବେ ବି ଏବେ ମଧ୍ୟ ବର୍ତ୍ତମାନ ଗବେଷକମାନଙ୍କର ତାତ୍ତ୍ୱିକ ଜ୍ଞାନ ନାହିଁ ବୈଷୟିକ ବସ୍ତୁକୁ ଆଶ୍ରୟ କରି ସେମାନେ ଗବେଷଣା କରୁଛନ୍ତି କୋଉଠି ଶିଳାଲେଖ ଅଛି କୋଉଠି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ରହିଛି କୋଉଠି ତାମ୍ର ଫଳକ ରହିଛି ଏବଂ ବର୍ତ୍ତମାନର ଗବେଷକମାନେ ସେମାନେ ନିଜେ କିଛି ଗବେଷଣା କରିପାରୁନାହାନ୍ତି ଅମୁକ ପ୍ରଫେସର ଅମୁକ ଲେଖିଛନ୍ତି ସେଇଟାକୁ କୋଟ କରୁଛନ୍ତି ସେତିକି ହିଁ ତାଙ୍କର ପ୍ରମାଣ ନିଜେ କୌଣସି ଶିଳାଲେଖଟେ କୋଉଠୁ ବାହାର କରିବା କି ତାମ୍ର ଫଳକଟେ ବାହାର କରିବା କି ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ କରିବା ମାଟି ଭିତରୁ କୋଉଠି ଗୋଟେ ବଡ଼ କୀର୍ତ୍ତି ବାହାରିଛି ପ୍ରାଚୀନ କୀର୍ତ୍ତି ତା ଉପରେ ଆଲୋଚନା ଏଇଟା ଏମାନଙ୍କ ଦ୍ୱାରା ହଉନି ଏଇଟା ଏ ଧାରାକୁ ପୁରା ବଦଳିଗଲାଣି ସେଇ ବୈଦେଶିକ ମାନେ ସେ କିଛି କିଛି ଗୁଡାକ କରିଥିଲେ ସେମାନେ ଯାହା ଲେଖିଦେଲେ ତାଙ୍କ ଲେଖାଟା ୟାଙ୍କ ପାଇଁ ବେଦ ହେଇଛି
সেই লেখাটাকে কোট করে কুচি অমুক আহকা লিখেছেন তার প্রমাণ অমুকরে অছে আমি যে গীতার অছে ভাগবতের অছে সে কুচি অমুক প্রফেসর লেখার অছে সে নির্ধারণ করছেন সে ব্রহ্ম তাঙ্কপে যা ফলরে আমি বর্তমান বিদ্বেষর নির্ণয়টা পাচ্ছে আম বেদ উপনিষদ কেবে হয়েছিল কোণ হয়েছিল কিন্তু টিকিয়ে বুদ্ধি মানকর না প্রফেসর মানকর যে তম জিনিসটা তম দেশে অন্য লোক বিচার করে দৌঁ তুমি তা উপরে কী তার নির্ণয়টা গ্রহণ করছ তুমি টিকি সে বেদ কি উপনিষদ কি পুরাণকে টিকি ফিটাই করে দেখুন তুমি তো গবেষণা করছ সমাজ পরিশ্রম কর তুমি তো সংস্কৃতজ্ঞ কিছু কিছু পড়িছ আর তুমি পুরাণটাকে ফিটাই করে বড় থর পড়ে দৌন এইটু তুটু যেখানে অন্য মানকর লেখার কী সংগ্রহ করছ উদ্ধার করছ মূল জিনিসটাও কী ধরুন বেদ উপনিষদ ও পুরাণ মানকরে তার উৎপত্তি কাল রয়েছে সংকলন কাল উৎপত্তি তো বহু পূর্বে হয়েছিল গড়ি আসুলা মৌখিক ভাবে সেটা আমি নির্ণয় করিপারে কে নির্ণয় করিপারে কেতে দিনর কুদিন ইয়ে লিপিবদ্ধ হয়ে সংকলিত হলা এইটা খোঁজা পড়েছে কিন্তু সেমানে কোচন্তি সেইটা হি সৃষ্টি বর্তমানর চিন্তনরে সেমানে অছন্তি বর্তমানর কাগজ কলম প্রেস সবু আমরা ঠিকঠাক অছি আমি যাহা আজি লেখিলু কালি ছপাই দিলু সেমানে মধ্যে সে হচ্ছন্তি আজি যাহা কল্পনা কলু কালি তা ছপা হয়ে পারলা কিন্তু সেকালে সেই গুড়াক নথিলা একথা চিহ্ন মৌখিক আকারে বহুত কাল গড়ি আসুলা যেতবে লিপি তিয়ারি হলা ভূর্যপত্রে কেতেক বিশেষ লতার পত্রর রসরে পক্ষীর পররে সেই লিপিকি লেখা হলা ভূর্যপত্র চৌড়া চৌড়া যে যাইছেন গোমুখ কিংবা তা উপরকু তপুভূমি সেটি দেখবে সে গোটিয়ে স্থানে ভূর্যগর্থ প্রচুর ভাবে দেখবাকে মিলুছে আউ ভারত সরকার সেটি ভূর্য গছ চাষ বি করছেন বিরাট বিরাট গছ ভূর্য গছ গুড়ি ইয়ে ভূর্যপত্রটা সে গছর পত্র নুহে এটা বড় গছ ভাইয়া গছ বরপত্র ভাইয়া পত্র তার গন্ডিরে তার গোটে ডালটে পড়েছি মোটা ডালটে সে ডালে খন্ডে খন্ডে ধরা চিহ্ন থাকব ছ ইঞ্চি আট ইঞ্চি দশ ইঞ্চি চৌডার পুরা চারিপটা আগ ক্ষীর ভাইয়া ধরা পুঁ আছে গছর বড়কল যেমি এই গছর যেমি রঙ সেমি আউ খন্ডে গাঠ গলা পরে আউ গোটে সেমি রণা সাপ ভাইয়া আমি ধরা খন্ডে পুঁ ধরা খন্ডে সে ধরা খন্ডাকে উপর ছড়াইলে তো ধীরে ধীরে পরস্ত পরস্ত হয়ে গোটিয়ে পতলা জিনিস বাহারে ঠিক কাগজ ভাইয়া আর যে দেখিথিবে ভূর্যপত্র অনুমান ভূর্যপত্র যে দেখুছেন সে খুব পতলা পতলা আট ইঞ্চি সাত ইঞ্চি দশ ইঞ্চি চৌড়া এবং লম্বাটা যে যেতে সে গুড়াই বাহার পাইলে ছিড়ি হলে গলা তা না হচ্ছে ভূর্যপত্র সেগুড়ি খুব পতলা সে না গোটে প্রকার টাণ সে গছর ক্ষীরু সেটা প্রস্তুত তো তারি উপরে কেতক লতা যেমন শিম্ব গছর লতা আপনার দেখুন তালপত্র পুঁথি পড়া হলে আপনার শিম্বপত্র রস একান্ত আবশ্যক শিম্বপত্র দিটা হাতে বঞ্চে দেবে বঞ্চে দিয়ে তবে তার রস কুচিকুচিয়া হয়েগলা সে তালপত্র পুঁথি উপরে খালি সে রসটাকে গোলি দিও তার কণা মানকরে শিম্বপত্র রস বসিযিব যে লেখনী চালিছি ছিদ্র টিকি টিকি সামান্য ছিদ্র হয়েছে তো অক্ষর হয়েছে সে অক্ষরটিকে সব কলা রঙ হয়ে ফুটি উঠব স্পষ্ট হয়েযিব আর কিছু টিকি হলে ভুল ভালো রহবনি ইভেন তা ভিতরে ময়লা বসি যাইলে ইয়ে শিম্বপত্র রস বাজিলা পরে যে সুন্দর নির্মল মুক্তা ভাইয়া জলমল দুশিব সুন্দর ভাবে অক্ষর পড়িপারি এই ভাইয়া সব কেতক লতার পত্রে লিপি হলা পরে এগুড়াক আউ এণিকি মনে রহবনি লিখিদবা বলে মুনি ঋষি মানে লিখি দিয়ে আমি সেই সময়টা খুঁজুছু কেতবে লেখা হয়েছে কেতবে মৌখিক ভাবে সে কথা কি কু কাল আসছে তাহা নির্ণয় করা কঠিন তার সম্ভব না কিন্তু এই লেখা সময়টা বৈদেশিক মানে কুমেন সৃষ্টি কাল তা পূর্ব নথিলা সেতিক বেড়ে সৃষ্টি হল কেন সে ভাবুন সে তো উদ্যম কে জানিলে সাগে সাগে ছপাই দেলে কিন্তু এত লিপি নথিলা এতে চিন্তা মনে করিপারি আমার যে বেদর গোটে অঙ্গ জ্যোতিষ কাইকি হয়েছে ছটা অঙ্গর
ବେଦରେ ଯୋଉ ନିରୟଣ ଲଗ୍ନମାନ ବୋଲି ଆମର ପାଞ୍ଜେୟ ଗୋଟେ ଜିନିଷ ମିଳୁଛି, ବିଧୁୟାନ ବୋଲିକିରି ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁକୁ ଧରି ହିସାବ କଲେ ସେଇଥିରେ ରହୁଛି ଯେ କେତେ ବର୍ଷ ତଳେ ବିଧୁୟାନ ଯୋଡ଼ିଆକର, ଯୋଡ଼ିଆ କହିଲେ ଗୋଲୋକ ଆକାଶ ଗୋଲୋକ ର କୁ ବିନ୍ଦୁରେ କେତେ ଡିଗ୍ରୀରେ ଥିଲା, 360 ଡିଗ୍ରୀରୁ ଗୋଟିଏ ଡିଗ୍ରୀ ପାର ହବାକୁ ଯାଉ ବାଙ୍ଗ ହଜାର ବର୍ଷ ନା କେତେ ଲାଗୁଛି। ବର୍ତ୍ତମାନ କୋଉଠି ଅଛି ଆମେ ନିର୍ଣ୍ଣୟ କରି ରଖିଛୁ, ଜ୍ୟୋତିଷ ମାନେ ବ୍ୟବହାର କରୁଛନ୍ତି ତାକୁ, ସେଇଟା ହିଁ ନିରୟଣ ଲଗ୍ନ ମାନ ସେଥିରୁ ବାହାର କରେ, ସେଥିରେ ଅଛି ବିଧୟାନ ଅମୁକ ବିନ୍ଦୁରେ ଥିଲା ଭଳି ଆକୁ ଲେଖା ହେଇଛି, କାମ ତୁଟିଲା। ଆଚ୍ଛା ସ୍ପଷ୍ଟ ସେ ନିଜେ ଲେଖି ଦେଇଛନ୍ତି କୋଉଦିନ ଲେଖିଲେ ବୋଲି, କୋଉଦିନ ଲେଖିଲେ ବୋଲି, ଯେମିତି ଗୋସାଇ ଯେ ଲେଖିଲେ ସମ୍ବତ ସୌରହ ସୌ ଏକତିଶ ଅବଧ ପୁରୀ ଇହ ଚରିତ ପ୍ରକାଶ, ରାମଚରିତ ମାନସ କେବେ ଲେଖା ହେଲା ହ ନା ସମ୍ବତ ସୌରହ ସୌ ଏକତିଶ, ଷୋଳଶହ ଏକସ୍ତରୀ ସମ୍ବତ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ ଅଯୋଧ୍ୟାରେ ଏକୁ ଲେଖା ମୁଁ ଆରମ୍ଭ କଲି। କେବେ ସାରିଲ ହ ନା ସାରିଲି, 2 ବର୍ଷ ପରେ, 2 ମାସ 2 ବର୍ଷ 7 ମାସ 26 ଦିନ, 31 32 ଗଲା, 33 ଗଲା, 34 ସମ୍ବତର ମାର୍ଗଶିର ମାସର ଶୁକ୍ଳ ପଞ୍ଚମୀ ଦିନ ସେଇଦିନ ସୀତାରାମଙ୍କର ବିବାହ, ସୀତା ବିବାହ ବୋଲି ଆପଣ ପାଞ୍ଜିରେ ପାଇବେ, ସେଇ ତିଥିରେ ମୁଁ ସାରିଲି। ହିସାବ କଲେ ଦେଖାଯାଉଛି ଲାଗିଛି ମାନସ ଲେଖିବାକୁ 2 ବର୍ଷ 7 ମାସ 26 ଦିନ, ଏଇଭଳିଆ ଲେଖା ହିଁ ରହିଛି। ଆଉ ତମେ କଣ ଖୋଜୁଛ କେବେ ଲେଖା ହେଇଥିଲା, ଏତ ସ୍ପଷ୍ଟ ଅଛି ସେଥିରେ ଜ୍ୟୋତିର୍ବିଜ୍ଞାନର ଏତିକି ଭିତରକୁ ପଶି ତାର ବିଧୁୟାନ ବିନ୍ଦୁ ନିର୍ଣ୍ଣୟ କରିବା ସହଜ ହଉନି, ସେ କୌଶଳ ସେ କାଇଦା ମାନେ ଜାଣିନାହାନ୍ତି, ସେଇ ବୈଦିକ ଜ୍ୟୋତିଷରେ ରହିଛି ଯାହା ହଉ। ତେଣୁ ସେଇ ହିସାବରେ ବିଚାର କରି ଦେଖିଲେ ଆଜିକି 7600ରୁ କିଛି ଅଧିକା ବର୍ଷ ହେଇଗଲା ବେଦ ସଂକଳନ ହେଇଛି, ସଂକଳିତ ହେଇଛି, କେବେ ସୃଷ୍ଟି ହେଇଥିଲା ସେଇ କାଳରୁ ତା ପୂର୍ବରୁ ବର୍ଣ୍ଣାଶ୍ରମ ଧର୍ମ ଆମର ପ୍ରଚଳିତ ହେଇଆସିଛି। ସେଇ ସମୟରେ ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ସମାଜ ଏତେ ଶୃଙ୍ଖଳିତ ଥିଲା ଯେ ଅନେକ ମହାମହାରତ୍ନ ସମାଜରୁ ସୃଷ୍ଟି ହଉଥିଲେ, ମହାମାନବ ଯାହା ବିଦେଶକୁ ଚମତ୍କୃତ କରିଥିଲା। ଏଭଳିଆ ବିଚିତ୍ର ଲୋକ, ଗାନ୍ଧୀ ଭଳିଆ ଲୋକ, ବାଲଗଙ୍ଗାଧର ତିଲକ ଭଳିଆ ଲୋକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳିଆ ଲୋକ ଏ ଦେଶରେ କେମିତି ଜନ୍ମ ହଉଛନ୍ତି ହଉ ସାମାଜିକ ଶୃଙ୍ଖଳାରୁ? ଆମେ ବର୍ଣ୍ଣକୁ ଆଗ ବୁଡ଼େଇଲୁ, ଆଶ୍ରମକୁ ତା ଆଗରୁ ଚୁଲିରେ ପୋଡ଼ି ଦେଇଥିଲୁ, ବର୍ତ୍ତମାନ ନା ଆମର ବର୍ଣ୍ଣ ନା ଆଶ୍ରମ, ଆମେ ଆମ ଭାଷାରେ ଆଜି ସମସ୍ତେ ବର୍ଣ୍ଣ ଶଙ୍କର, ବର୍ଣ୍ଣଶଙ୍କରରୁ ଯାହା କହେ କର୍ମଶଙ୍କର, କର୍ମଶଙ୍କର କଣ, ୟା ବୃତ୍ତି ସିଏ କରିବା, ତା ବୃତ୍ତି ସିଏ କରିବା, ତା ବୃତ୍ତି ସିଏ କରିବା, ତ ଉତ୍ତମ ସୃଷ୍ଟି ସମାଜରୁ ହବା ଦୂରେଇ ଥାଉ, ପୂର୍ବ ସୃଷ୍ଟ ପଦାର୍ଥକୁ ବୁଝିବାକୁ ମଧ୍ୟ ଆମର ବେଳ ନାହିଁ କି ବଳ ନାହିଁ କି ନିଷ୍ଠା ନାହିଁ କି ବୁଦ୍ଧି ନାହିଁ, ପାରୁନୁ, ଭୟ ଲାଗୁଛି ସେଡ଼କୁ ଯିବାକୁ, ଛାଡ଼ନ୍ତୁ। ତାହେଲେ କଣ ସ୍ୱଧର୍ମ ଆମ ବୋଲି ଆମର କିଛି ନାହିଁ, ନିରୁପାୟ ଆମେ ନିର୍ଣ୍ଣୟ କରିବା ଯିଏ ଯେଉଁ କର୍ମ କରୁଛନ୍ତି ସ୍ୱଧର୍ମଟା ମୂଳରେ କଣ ଥିଲା, ନା ଜୀବିକା ନିର୍ବାହ, ସେ ଲୋକଟା କେମିତି ବଞ୍ଚିବ, କୋଉଠୁ ରୋଜଗାର କରିବ, ସେ ୟା କରୁ। ବ୍ରାହ୍ମଣ ଅଧ୍ୟାତ୍ମ ବିଦ୍ୟା ସମାଜକୁ ଶିକ୍ଷା ଦେଇ ତାଙ୍କଠାରୁ ଲବ୍ଧ ଅନ୍ନରେ ତାର ଜୀବିକା ନିର୍ବାହ କରୁ, କ୍ଷତ୍ରିୟ କ୍ଷେତ୍ର ରକ୍ଷା କରି ସମାଜକୁ ରକ୍ଷା କରି ଲବ୍ଧ କର ଖଜଣା ଟିକସରୁ ତାର ଜୀବିକା ନିର୍ବାହ କରୁ। ଭୋଜନ ପାଇଁ ତ କିଛି ବୃତ୍ତି ଆବଶ୍ୟକ, ଜୀବିକା ଆବଶ୍ୟକ, ତେଣୁ ଏଇଥିରୁ ହିଁ ବର୍ଣ୍ଣାଶ୍ରମ ଧର୍ମକୁ ୟାରି ଉପରେ ଥୁଆ ହେଇଥିଲା, ତୁ କେମିତି ବଞ୍ଚିବୁ,
କଣ ଖାଇବେ? ଇ କର୍ମ କରେ ରୋଜଗାର, ସେ ବାଟରେ ଯେତିକି ମିଳିଲା ଯେତିକି, ସେ ବାଟରେ ଯେତିକି ମିଳିଲା ସେତିକି ହିଁ ତୋର ବାସ୍ତବ ପ୍ରାପ୍ୟ, ଆଉ ଇଆଡ଼େ ସିଆଡ଼େ ହାତ ପୁରାନା, ଚୋରି ଡକେଇତେ ଲାଞ୍ଚ ମିଛ କରନା, କଲେ ସମାଜ କଳୁଷିତ ହେଇଯିବ, ତୁ ତ କଳୁଷିତ ହବୁ, ସମସ୍ତଙ୍କୁ କଳୁଷିତ କରିଦବୁ। ଆଉ ସେୟା ହଉଛି ଆମେ ପ୍ରତ୍ୟକ୍ଷ ଅନୁଭବ କରୁଛେ, ସେୟା ହଉଛି। ଯାହା ହଉ, ମୋଟାମୋଟି ଜୀବିକା ନିର୍ବାହ ନିମନ୍ତେ ବର୍ତ୍ତମାନ ଆମେ ଯେଉଁ ବୃତ୍ତିକି ଗ୍ରହଣ କରିଛେ ତାହାକୁ ହିଁ ସ୍ୱଧର୍ମ ବୋଲି ଠିକ ଅଛି। ସେଥିରେ ହେଲେ ମଧ୍ୟ ତୁମେ ପରିନିଷ୍ଠିତ ରହ, ଅନ୍ୟ ବୃତ୍ତି କର ନା, ତୁମ ବୃତ୍ତିରେ ତୁମେ ରୁହ ଏବଂ ତୁମ ପୁତ୍ରକୁ ଶିକ୍ଷା ଦିଅ, ତୁ ଏଇ ବୃତ୍ତିରେ ଯା, କାହିଁକି ନା ସେଟା ତାର ରକ୍ତଗତ ହେଲା, ସେ ପିଲାଦିନଠୁ ତୁମର ବୃତ୍ତିକି ପିତାର ବୃତ୍ତିକି ଦେଖି ଆସିଲା, ତାର ସାଇକୋଲୋଜି ସେଇଭଳିଆ ତିଆରି ହେଇଗଲା, ସେ ଆଗେଇ ଯିବ ଅକ୍ଳେଶରେ, ତାଙ୍କ ପାଇଁ ସହଜ ହେଇଯିବ ସେ ପଥ। ଅନ୍ୟ ବୃତ୍ତିକି ଗଲେ ସେଇ ରକ୍ତ ପ୍ରବାହିତ ହଉନି, ସେ ବୃତ୍ତିଗତ ରକ୍ତ ପରମ୍ପରା କ୍ରମେ ଆମ ଦେହରେ ପ୍ରବାହିତ ହଉନି, ପିଲାଦିନଠୁ ସେ ଜିନିଷ ଗୁଡାକ ଆମେ ଦେଖିନୁ, ଆମେ ଗୋଟେ ଲୋଭରେ ପଇସା ଲୋଭରେ ବସୁଛୁ, ସେଠି ଆମର ଗୋଳମାଳ ହବ, ଭୁଲଭାଲ ହବ, ଭୁଲଭାଲ ଆମେ ଚୋରି ଡକେଇତି କରିବାକୁ ବାଧ୍ୟ ହବୁ। ତେଣୁ ସଧର୍ମେ ନିଧାନ ଶ୍ରେୟ ପରଧର୍ମ ଭୟାବହ ବୋଲି ଭଗବାନ କହିଲେ। ଏଥିରୁ ଅର୍ଜୁନଙ୍କ ମନରେ ଗୋଟେ ଚେତନା ଆସିଗଲା, ଆରେ ମୋର ସ୍ୱଧର୍ମ ଯୁଦ୍ଧ, ପ୍ରଭୁ କହୁଛନ୍ତି ନିଧାନ ଶ୍ରେୟ, ମୁଁ କଣ ଚାହିଁଥିଲି ନା ସନ୍ନ୍ୟାସୀ ହେଇ ଭିକ୍ଷୁର ନୀତି କରିବି, ଆରେ ଭିକ୍ଷା ଧର୍ମଟା ବ୍ରାହ୍ମଣର ସ୍ୱଧର୍ମ, ତୋର ନୁହଁ, ତୁ କ୍ଷତ୍ରିୟଟେ, ତୋର ସ୍ୱଧର୍ମ କ୍ଷେତ୍ର ରକ୍ଷା, ଦାନମ ଈଶ୍ୱର ଭାବଞ୍ଚ ଯୁଦ୍ଧ ଚାପ୍ତ ପଳାୟନମ କ୍ଷେତ୍ର କର୍ମ ସ୍ୱଭାବଜ। ତାହେଲେ ମୁଁ ନିର୍ଣ୍ଣୟ କରିଥିଲି ଯେ ମୁଁ ଯୁଦ୍ଧବୁଦ୍ଧ କରିବିନି, ମୁଁ ଯାଇକିରି ଭିକ୍ଷା ପଛେ ମାଗିକିରି ବଞ୍ଚିଯିବି, ଯାଇ ଯୁଦ୍ଧ କରିବିନି, ମୋର ସ୍ୱଧର୍ମ ପ୍ରତି ଅରୁଚି କାହିଁକି ସେତେବେଳେ ଜାତ ହେଇଥିଲା, ମୁଁ ତ ବୋକା ନୁହଁ, ମୁଁ ତ ଅଧମ ନୁହଁ, ମୁଁ ତ ଦୁଷ୍ଟ ଦୁରାଚାର ନୁହଁ, ମୁଁ ତ କୁଟିଳ ଷଡ଼ଯନ୍ତ୍ରୀ ନୁହଁ, ମୋ ମୁଣ୍ଡରେ ଏମିତି ଚିନ୍ତାଟେ କାହିଁ ଆସିଲା? ମୁଁ ତ ବୁଝୁଛି ପ୍ରକୃତରେ ସ୍ୱଧର୍ମଟା ହେଲା ମୁଖ୍ୟ, ଏଇଟା ଆମର ରକ୍ତଗତ ହେଇଯାଇଛି କୁ ଅନନ୍ତ କାଳରୁ, ଆଉ ସ୍ୱଧର୍ମ ଛାଡ଼ି ଦେଇକିରି ଭିକ୍ଷାବୃତ୍ତି କରିବା ପାଇଁ ମୋର ଯୋଉ ପ୍ରଚଣ୍ଡ ଭାବନା ଜାତ ହେଇଥିଲା ମନରେ, ମୁଁ ଯୁକ୍ତିତର୍କ କରିଥିଲି କୃଷ୍ଣଙ୍କ ସାଥିରେ ସାଙ୍ଗ ସଖା ବୋଲି ଭାବି ଫୋପାଡ଼ି ଦେଇଥିଲି ଧନୁସର, ମୁଁ ଯୁଦ୍ଧ କରିବିନି ଆଜ୍ଞା, ସ୍ପଷ୍ଟ କରି ଶୁଣାଇ ଦେଇଥିଲି, ବିସୃଜ୍ୟ ସସରମ ଚାପମ, ସସରମ ଚାପମ ବିସୃଜ୍ୟ ଫେଙ୍ଗି ଦେଲେ, ମୁଁ ଯୁଦ୍ଧ କରିବିନି ବୋଲି ଚୁପ ହେଇ ବସି ପଡ଼ିଲେ। ତୁ ଶୁଣି ବାବୁ ଆଉ ଯେତେ କହିଲେ ମୋତେ ଡାକିଲେ ମୋତେ ଶୁଣିଲେନି, ମୁଁ ତ ଗୋଟେ ନିର୍ଣ୍ଣୟ ନିଶ୍ଚୟ ନେଇଛି, ଆଉ କାହିଁକି ମୋତେ ଡିଷ୍ଟର୍ବ କରୁଛନ୍ତି, ମୋ ପଥରେ ମୁଁ ଦୃଢ଼ ହୋଇ ରହିବି, ମୁଁ ଯୁଦ୍ଧ କରିବିନି। ଏଭଳିଆ ସ୍ତରକୁ ମୁଁ କେମିତି ଗଲି? ମୁଁ ସୁଧର୍ମର ମୂଲ୍ୟ ବୁଝେ, ପ୍ରଭୁ ବର୍ତ୍ତମାନ ଯାହା କହୁଛନ୍ତି ତାହା ଯେ ପରମ ଯଥାର୍ଥ, ପରମ ଶାସ୍ତ୍ରୋକ୍ତ, ମୁଁ କାହିଁକି ସ୍ୱଧର୍ମ ଛାଡ଼ିବାକୁ ସମ୍ପୂର୍ଣ୍ଣ ସୁନିଶ୍ଚିତ ହେଇଯାଇଥିଲି ଏବଂ ଦୃଢ଼ ଭାବରେ ରହିଥିଲି, କିଏ ସେ ମୋତେ ଏଇ ଦୁର୍ଗୁଣ ଭିତରକୁ ଟାଣି ନେଲା, କୋଉଠି ମୋର ଭୁଲ ରହିଗଲା, ମୁଁ କାହାର ଅନୁଗତ ହେଇଗଲି ଯେ ମୋ ସିଦ୍ଧାନ୍ତରୁ ମୋତେ କର୍ମରୁ ମୋତେ ବିଚ୍ୟୁତ କରିଦେଲା, ଏଇ ଚିନ୍ତାଟି ଏଇଠି ଉଦ୍ରେକ ହେଇଛି କା ମନରେ? ଅର୍ଜୁନଙ୍କ ମନରେ। ଯେତେବେଳେ ଭଗବାନଙ୍କ ପାଟିରୁ ବାହାରି ପଡ଼ିଲା ସ୍ୱଧର୍ମେ ନିଧାନ ଶ୍ରେୟ ପରଧର୍ମ ଭୟାବହ, ତା ମର୍ମ ବୁଝିଗଲେ, ପୂର୍ବରୁ ତ ମଧ୍ୟ ବୁଝେଇ ଆଣିଛନ୍ତି ସବୁ ଭଗବାନ ଗୋଟି ଗୋଟି ସବୁ ମନସ୍ତାତ୍ତ୍ୱିକ ରୀତିରେ ବୁଝେଇ ଆଣିଛନ୍ତି, ଅର୍ଜୁନ ଉତ୍ତମ ରୂପେ ବୁଝିଲେଣି, ଠିକ୍ ଠିକ୍ ତାଙ୍କ ଅନ୍ତର୍ଗତ କହିଲା, ତାଙ୍କ ଆତ୍ମା ଭିତରୁ କହିଲା ଠିକ୍ ଠିକ୍, ସ୍ୱଧର୍ମେ ନିଧାନ ଶ୍ରେୟ ପରଧର୍ମ ଭୟାବହ, ଏଟା ତାଙ୍କର ଅନ୍ତଃକରଣ ଦେଲାଣି ଆବାସ ଭିତରୁ, ସେ ଅନୁଭବ କଲେଣି, କିଏ ସେ ମୋତେ ପଥଚ୍ୟୁତ କରିଥିଲା,
କିଏ ସେ ମୋତେ କର୍ମଚ୍ୟୁତ କରିଥିଲା? ଏହି ସନ୍ଦେହରେ ପଢ଼ି ବର୍ତ୍ତମାନ ଅର୍ଜୁନ ଭଗବାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ଏଠି ପଚାରୁଛନ୍ତି। ଶ୍ରୀ ଅର୍ଜୁନ ଉବାଚ ଅଥ କେନ ପ୍ରଯୋଗତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ ଅପି ବାର୍ଷ୍ଣେୟଃ କଳା ଦୀପ ନିୟୋଜିତଃ। ଆଉ ଥରେ ପଢି ଦିଅନ୍ତୁ। ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ ଅପି ବାର୍ଷ୍ଣେୟଃ ବଳା ଦୀପ ନିୟୋଜିତ। ଏହି ପ୍ରଶ୍ନଟି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କର ତୃତୀୟ ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣଙ୍କୁ। ପୂର୍ବରୁ ଆମେ ଆଲୋଚନା କରିଛେ ପ୍ରାରମ୍ଭ କାଳରେ ସମୁଦାୟ 700 ଶ୍ଳୋକ ଗୀତାରେ ଅର୍ଜୁନଙ୍କର 16 ପ୍ରଶ୍ନ ରହିଛି, 16 ଦାର୍ଶନିକ ପ୍ରଶ୍ନ ରହିଛି, ସବୁଗୁଡିକ ଦାର୍ଶନିକ, ଯେହେତୁ ଏଟା ଦର୍ଶନ ଶାସ୍ତ୍ରଟା କେବଳ ଦର୍ଶନ ଉପରେ ଆଲୋଚନା ହଉଛି ତ ତେଣୁ ପ୍ରଶ୍ନ ଗୁଡିକ ଦାର୍ଶନିକ ହବା ସ୍ୱାଭାବିକ। 16 ମୁଖ୍ୟ ପ୍ରଶ୍ନ, ଆଉ କେତେକ ଜାଗାରେ ମଧ୍ୟ ପ୍ରଶ୍ନ ଅଛି ଯେ ସେଠି ପ୍ରଶ୍ନ ଗୁଡିକ ଉହ୍ୟ ଆମେ କେତେ ଗୁଡ଼ିଏ ଆଲୋଚନା କରି ଆସିଲେଣି, ଏଟା ସ୍ପଷ୍ଟ ପ୍ରଶ୍ନ ନୁହେଁ, ସେଠି ବାକ୍ୟ ଅକ୍ଷର ନାହିଁ, ଆମେ ଗେସ୍ କରିକିରି ସେଠି କହୁଛେ। ଅର୍ଜୁନ ଏହା ଭାବିଥିବେ, ତାଙ୍କ ମନରେ ଭାବନା ଆସିଲା ଉତ୍ତରକୁ ଧରି, ସେଗୁଡ଼ିକ ଉହ୍ୟ ଅଦୃଶ୍ୟ, ଏମିତି ଶହ ଶହ ପ୍ରଶ୍ନ ବାହାରିବ, କିନ୍ତୁ ସ୍ପଷ୍ଟ ପ୍ରଶ୍ନ ମାତ୍ର 16। ସେ 16 ପ୍ରଶ୍ନରୁ ଯୋଡ଼ିଏ ପ୍ରଶ୍ନ ଅର୍ଜୁନଙ୍କର ଆମେ ଅତିକ୍ରମ କରିସାରିଛେ। ଏଉଟି ହେଉଛି ତୃତୀୟ ଅଧ୍ୟାୟରେ ତୃତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି ଅର୍ଜୁନଙ୍କର ଦ୍ୱିତୀୟ ଅଧ୍ୟାୟର ଶେଷ ଆଡ଼କୁ, ଭଗବାନ ଯେତେବେଳେ ସ୍ଥିତ ପ୍ରଜ୍ଞ, ହୁଅ ହୋ ଅର୍ଜୁନ ବୁଦ୍ଧିଟାକୁ ସ୍ଥିର ରଖ, ଚିତ୍ତଟାକୁ ଚଞ୍ଚଳ କରିଦିଅ ନ, ଚଞ୍ଚଳ ଚିତ୍ତ ଚଞ୍ଚଳ ମନରେ କୌଣସି ନିଷ୍ପତ୍ତି ନେଇ ହୁଏ ନା, କୌଣସି ବସ୍ତୁ ସ୍ପଷ୍ଟ ଦୁଷେ ନା। ଆମେ ଯଦି ମୁହଁଟାକୁ ବାଁ ଡାହାଣ ଖୁବ୍ ଜୋରରେ ବୁଲଉଥିବା, ଆଖି ଡୋଳାକୁ ଯଦି ନିରନ୍ତର ଘୁରଉଥିବା ବାଁ ଡାହାଣ, ଆମକୁ ସାମ୍ନାରେ ଥିବା ବସ୍ତୁ ଯେମିତି ସ୍ପଷ୍ଟ ଦୁଶିବନି, କିନ୍ତୁ ବୁଲଉଛେ ମୁହଁଟାକୁ ଆଉ ଦୁଶିବ କଣ? ଦୃଷ୍ଟିଟା ସ୍ଥିର ହେଇକିରି ବସ୍ତୁ ଉପରେ ରହିଲେ ତ ଏଇଟା କଣ ବୋଲି ଦୁଶିବ? ଚିତ୍ତ ଚଞ୍ଚଳ ହେଲେ ତଦ୍ରୁପ କୌଣସି ବସ୍ତୁ ସ୍ପଷ୍ଟ ଦେଖାଯାଏ ନା, ମାନସିକ ସ୍ତରରେ ନିର୍ଣ୍ଣୟ ନେଇ ହୁଏ ନା, ବସ୍ତୁର ସ୍ୱରୂପ ଦୋଷ ନା, ଅବସ୍ଥା ପରିସ୍ଥିତି ଘଟଣାର ସ୍ୱରୂପଟା ଠିକ ଧରି ହୁଏ ନା ଯଦି ଚିତ୍ତ ଚଞ୍ଚଳ ହେଇଯାଏ। ତେଣୁ ସବୁଠାରୁ ବଡ଼ ଶକ୍ତି ଧୈର୍ଯ୍ୟ, ସ୍ଥୈର୍ଯ୍ୟ, ସ୍ଥୈର୍ଯ୍ୟ ସ୍ଥିରତା, ମନର ସ୍ଥିରତା, ବୁଦ୍ଧିର ସ୍ଥିରତା। ମନ ବୁଦ୍ଧିର ସ୍ଥିରତା ନିମନ୍ତେ ଶାରୀରିକ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ, ଧୈର୍ଯ୍ୟ ବଳରେ ସ୍ଥୈର୍ଯ୍ୟ ଆସେ, ସ୍ଥିରତା ଆସେ। ଚିତ୍ତ ସ୍ଥିର ହେଇଗଲେ, ମନ ବୁଦ୍ଧି ସ୍ଥିର ହେଇଗଲେ ଫଟକିରି ଉପାୟ ଦୁଶିଯିବ, ସଙ୍କଟ ସମୟରେ ଫଟକିରି ଉପାୟ ଦୁଶିଯିବ, ନହେଲେ ଉପାୟ ଦୁଶିବନି,
ଚଞ୍ଚଳ ଚିତ୍ତ ଥିବା ପର୍ଯ୍ୟନ୍ତ। ତେଣୁ ଅର୍ଜୁନ ତୁମେ ସିଦ୍ଧାନ୍ତ ନେଇପାରୁନ, ଅଯଥା ତୁମ ଚିତ୍ତ ମନ ଚଞ୍ଚଳ ହୋଇଯାଉଛି। ହିମ ବନ୍ଧୁ ବାନ୍ଧବ ମରିଯିବେ, ମୁଁ ପିଲେ ଛୁଆ ମରିଯିବେ, ମୋର ଏଇ ସମସ୍ତ ଧ୍ୱଂସ ହେଇଯିବେ, ମୋ ଗୁରୁଦେବ ମରିଯିବେ, ମୁଁ ସମସ୍ତଙ୍କୁ ମାରିଦେବି, ଆମେ ମରାମରି ହେଇ ସବୁ ମରିଯିବୁ, ଆମ ବଂଶ ଲୋପ ପାଇଯିବ, ଆମ ଘର ଦ୍ୱାରା ଧ୍ୱଂସ ହେଇଯିବ, ଆମ ସମ୍ପତ୍ତି କିଏ ଖାଇବ, ଏମିତି ଗୁଡ଼ିଏ ଚଞ୍ଚଳ ଚିନ୍ତା କରିକିରି ବିଭିନ୍ନ ଚିନ୍ତା ତମ ଚିତ୍ତ ଚଞ୍ଚଳ ହେଇଯାଇଛି। ଅର୍ଜୁନ ତମେ ପ୍ରଥମେ ସ୍ଥିର ହେଇଯାଅ, ତମକୁ ବୁଦ୍ଧି ଦୋଷିଯିବ, ଠିକ ରାସ୍ତା ଦୋଷିଯିବ। ଏଠି ପ୍ରଥମ ଉପଦେଶ ଥିଲା ତୁମେ ସ୍ଥିତ ପ୍ରଜ୍ଞ ହୁଅ, ପ୍ରଜ୍ଞା ବୁଦ୍ଧି, ବୁଦ୍ଧି ମନ ଚିତ୍ତ ଏସବୁ ଗୁଡିକ ସ୍ଥିର କରିଦିଅ, ସ୍ଥିତ ପ୍ରଜ୍ଞ ହୁଅ। ସ୍ଥିତ ପ୍ରଜ୍ଞ ବ୍ୟକ୍ତି କେମିତି ଉତ୍ତମ ରୂପେ ତାଙ୍କ ଜୀବନ ନିର୍ବାହ କରିପାରନ୍ତି, ସୁନ୍ଦର ଏବଂ ସଠିକ ପଦକ୍ଷେପ ନିଅନ୍ତି ଜୀବନଯାତ୍ରା ଭିତରେ, ଏସବୁ ଗୁଡିକ ସେ କହିଲେ। କିଏ କହିଲେ? ଭଗବାନ କହିଲେ। ସେଇଠୁ ସେଇଠି ଅର୍ଜୁନ ତାଙ୍କର ପ୍ରଥମ ପ୍ରଶ୍ନ ପଚାରିଥିଲେ, ମହାପ୍ରଭୁ ସ୍ଥିତ ପ୍ରଜ୍ଞ ସକା ଭାଷା ସମାଧି ସ୍ତସ୍ୟ କେଶବ ସ୍ଥିତ ଧିକେଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ମହାପ୍ରଭୁ ସ୍ଥିତ ପ୍ରଜ୍ଞ ସକା ଭାଷା, ସ୍ଥିତ ପ୍ରଜ୍ଞ କହିଲେ କଣ ତା ଅର୍ଥ? ସ୍ଥିତ ପ୍ରଜ୍ଞ କହିଲେ କଣ ମହାପ୍ରଭୁ, କଣ ତାର ତାତ୍ପର୍ଯ୍ୟ? କା ଭାଷା କଣ ସେଥିରୁ ବାକ୍ୟ ଆମେ ଅନୁଭବ କରିବା, ଅର୍ଥ ଅନୁଭବ କରିବା? ସ୍ଥିତ ପ୍ରଜ୍ଞ ସକା ଭାଷା ସମାଧିସ୍ତସ୍ୟ କେଶବ, ସେ କେମିତି ସ୍ଥିର ହେଇକିରି ରହେ, କି ଉପାୟରେ ସେ ସ୍ଥିର ହେଇକି ରହେ, ସମାଧିସ୍ଥ ହେଇ ରହେ, ଚଞ୍ଚଳ ହୁଏ ନା ପରିସ୍ଥିତିର ଚାପରେ ତା ଚିତ୍ତ ଚଞ୍ଚଳ ନହିଁ, କେମିତି ସ୍ଥିର ହୁଏ? ସମାଧିସ୍ତସ୍ୟ କେଶବ ସ୍ଥିତ ଧିକିଂ ପ୍ରଭାସେତ, ସ୍ଥିତ ଧି ବ୍ୟକ୍ତି କି ଭଳିଆ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରେ, ହଠାତ ରାଗିକିରି ଗୋଟେ ଗାଳି ଦିଏ, ନା ଭୋଗ ହୋଇ କାନ୍ଦି ପକାଇ, ନା ଗୋଡ଼ ହାତ ଧରି ପଡ଼ିଯାଏ। କିମ୍ ପ୍ରଭାସିତ କିମ୍ ଆସିତ, ସେ କିଭଳିଆ ଅବସ୍ଥାନ କରେ, ବ୍ରଜେତ କିମ୍, ସେ କିଭଳିଆ ଆଚରଣ ବିଚରଣ ପ୍ରକାଶ କରେ, ମତେ ଏଗୁଡାକ ଟିକେ କହନ୍ତି। ତ ଭଗବାନ ତାର ଉତ୍ତରରେ କହିଥିଲେ, ପ୍ରଜହାତି ଯଦା କାମାନ ସର୍ବନ ପାର୍ଥ ମନୋରଥାନ ଆତ୍ମରେ ବାତ୍ମନ ଉତ୍ତିଷ୍ଟ ସ୍ଥିତ ପ୍ରଜ୍ଞ ତଦୁଚ୍ୟତେ। ଏଇ ହେଉଛି ସ୍ଥିତ ପ୍ରଜ୍ଞର ଭାଷା, ଯାହାର ସମସ୍ତ କାମନା ବାସନା ଲୋପ ହେଇଯାଇଛି, ନିଷ୍କାମ ବ୍ୟକ୍ତି ପ୍ରଜାହାତି ଜଳିଯାଇଛି ସମସ୍ତ କାମନା ବାସନା, ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ମନ ଭିତରେ ଥିବା ସମସ୍ତ କାମନା ନଷ୍ଟ ହେଇଛି, ତା ମନ ଭିତରେ କିଛି କାମନା ବାସନା ନାହିଁ, ମୋର ଏଇଟା ହେଇଯାଉ, ମୋର ସେଇଟା ହେଇଯାଉ, ମୋର ସେଇଟା ବଢ଼ିଯାଉ, ଏ କାମନା ବାସନା ଗୁଡାକ ନାହିଁ। ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନିବାତନ ଚେଷ୍ଟ, ଯେ ନିଜ ଉପରେ ନିଜେ ନିର୍ଭରଶୀଳ, ମୁଁ ହିଁ ମୋ ଗୋଟରେ ଛିଡ଼ା ହେବି, ମୋର ବିଚାର ଯାହା ନିଶ୍ଚିତ ମୁଁ ତାହା କରିବି, ମୋ ଅନ୍ତଃକରଣରୁ ଯୋଉ ଭାବନା ଆସିବ ମୁଁ ତାହା କରିବି, ନିଜ ଉପରେ ନିଜେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଆତ୍ମନିବାତନ ତୁଷ୍ଟ, ନିଜ ଉପରେ ନିଜେ ସନ୍ତୁଷ୍ଟ, ଯେସବୁ ଆମେ ଆଲୋଚନା କରିଯାଇଛେ ଉତ୍ତମ ରୂପେ, ଦୁଇ ଦିନ ତିନି ଦିନ ଚାରି ଦିନ ଲେଖେ ଗୋଟିଏ ଗୋଟିଏ ଶ୍ଳୋକ ଘାଣ୍ଟିଛେ। ଇଏ ପ୍ରଥମ ପ୍ରଶ୍ନ ଥିଲା ସ୍ଥିତ ବିଷୟରେ, ସ୍ଥିତ ପ୍ରଜ୍ଞ ବିଷୟରେ ଭଗବାନ କହିଥିଲେ। ତାପରେ ତୃତୀୟ ଅଧ୍ୟାୟ ଆରମ୍ଭରେ କର୍ମଯୋଗରେ ଯେତେବେଳେ ଭଗବାନ କର୍ମଯୋଗର ମହାନତା, କର୍ମଯୋଗର ପ୍ରାଧାନ୍ୟ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ହେ ପଚାରୁ, ଭାଗବତରେ ଜଗନ୍ନାଥ ଦାସଙ୍କର ଗୋଟିଏ ଏଇଭଳିଆ ଶବ୍ଦ ରହିଛି, ବାକ୍ୟ ରହିଛି, କୃଷ୍ଣ ଉଦ୍ଧବକୁ ଶିକ୍ଷା ଦେଲା ବେଳେ କହୁଛନ୍ତି, କର୍ମ ମୋହର ନିଜ ଗୁରୁ, ମୁଁ ଯେମିତି କର୍ମ କରିବି ସେମିତି ଫଳ ପାଇବି,
ମୁଁ କରିପାରିଲେ ମୋ ଜୀବନ ଭଲରେ ଚଳିବ, କରି ନ ପାରିଲେ ଦୁଃଖ ଭୋଗିଲି। ଉତ୍ତମ ବିଚାର ପୂର୍ବକ ଠିକ କର୍ମ କରିଯିବା ଦରକାର। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ହେବ ଚାଲ। ଯାହା ହଉ, ଏତାଦୃ ଯୋଉ କର୍ମ ଯୋଗର ପ୍ରଶଂସା କରି ବାକ୍ୟ କହିଲେ ସେତିକବେଳେ ଅର୍ଜୁନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଭୁଲ କହିଲେ, ତାପରେ କର୍ମଯୋଗର ପ୍ରଶଂସା କରିଛନ୍ତି। ଦ୍ୱିତୀୟ ଅଧ୍ୟାୟ ଶେଷ ବେଳକୁ ସାଂଖ୍ୟ ଯୋଗରେ ଜ୍ଞାନ କଥା କହିଲେ, ଜ୍ଞାନ କଥା କହିଲେ। ଏଟା ମୁଁ ଓଲଟା କହିଦେଲି, କର୍ମର ଗୁରୁତ୍ୱ କହିନାହାନ୍ତି, ପ୍ରଶଂସା କରିନାହାନ୍ତି, ଜ୍ଞାନର ପ୍ରଶଂସା କଲେ। ସେତିକି ବେଳେ ଅର୍ଜୁନଙ୍କର ଦ୍ୱିତୀୟ ପ୍ରଶ୍ନ ହଉଛି, ଜୟସିଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଙ୍ଗ ନିୟୋଜୟ ଶିକେଶବ। ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟ ଯୋଗରେ, ସାଂଖ୍ୟ କହିଲେ ଜ୍ଞାନ, ଜାଣିଛେ ନା ନାହିଁ, ଆମେ ମନେ ଅଛି ନା ଭୁଲି ହେଇଗଲାଣି। ସାଂଖ୍ୟ ଶବ୍ଦର ଅର୍ଥ ହଉଛି ଜ୍ଞାନ। ଜାୟସୀ ଚେତ, ଜାୟସୀ ସୁନିଶ୍ଚିତ, ତ ଜାୟସୀ ଚେତ କର୍ମଣସ୍ତେ, ଏହା ଯଦି ଆପଣଙ୍କ ମତରେ ଉତ୍କୃଷ୍ଟ ଯେ, ଜାୟସୀ ଉତ୍କୃଷ୍ଟ, ନିଶ୍ଚିତ ଭାବରେ ଶ୍ରେଷ୍ଠ, ଏଇ ନିଶ୍ଚିତତା। ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ମତା ତୁମ ମତ, ପ୍ରଭୁ ଆପଣଙ୍କର ମତ କଣ? ବୁଦ୍ଧି ଅର୍ଥାତ୍ ଜ୍ଞାନ କର୍ମଣ ତେ କର୍ମ ଠାରୁ ଜ୍ୟାୟସି ଶ୍ରେଷ୍ଠତର ଅଟେ, ଏହା ନିଶ୍ଚିତ। ଏହା ଯଦି ଆପଣଙ୍କର ମତ, କର୍ମ ଅପେକ୍ଷା ଜ୍ଞାନଟା ଯଦି ଶ୍ରେଷ୍ଠ ବୋଲି ଆପଣଙ୍କର ମତ, ତତେ କେମ୍ କର୍ମଣି ଘୋରେ ମାନ ନିୟୋଜୟସି, ମତେ କାଇଁ ଘୋର କର୍ମ ଯୁଦ୍ଧ କର୍ମରେ ଆପଣ ଲଗଉଛନ୍ତି? ଯଦି ଜ୍ଞାନଟା ଶ୍ରେଷ୍ଠ କର୍ମ ଅପେକ୍ଷା, ତାହେଲେ ମତେ କାଇଁ କର୍ମରେ ଲଗଉଛନ୍ତି? ଏ ପ୍ରଶ୍ନ ହଉଛି ଦ୍ୱିତୀୟ ପ୍ରଶ୍ନ ଅର୍ଜୁନଙ୍କର ଗୀତା ଭିତରେ। ୟାର ଉତ୍ତରରେ ଭଗବାନ କହିଥିଲେ, ଅର୍ଜୁନ ଜ୍ଞାନଟା ଶ୍ରେଷ୍ଠ ଯେ, ମୁଁ ମିଛ କହିନି, ମୁଁ ଠିକ କହିଛି, ତମେ ବୁଝ କଥାଟାକୁ ବୋଲୁଛି, କିନ୍ତୁ ଯୋଉ ଜ୍ଞାନଟାକୁ ଶ୍ରେଷ୍ଠ ବୋଲି ତମେ କହୁଛ, ନ କର୍ମଣା ମନ ଆରମ୍ଭା ନୈଷ୍କର୍ମ୍ୟଂ ପୁରୁଷ ଶୃତେ ନ ତ ସନ୍ନ୍ୟାସନ ଦେବ ସିଦ୍ଧଂ ସମଧିଗଚ୍ଛତି। କର୍ମ ନ କଲେ ଜ୍ଞାନ ଉତ୍ପନ୍ନ ହଉନି, ତମେ ଉଣୁ କର୍ମ କରିବନି କେମିତି? କର୍ମ କରୁ କରୁ ତାର ସେ ଜ୍ଞାନ ଉତ୍ପନ୍ନ ହବ। ନ କର୍ମଣା ମନ ଆରମ୍ଭା, କର୍ମ ଆରମ୍ଭ ନ ହେଲେ ନୈଷ୍କର୍ମ୍ୟଂ ଅର୍ଥାତ୍ ଜ୍ଞାନ ମିଳୁନି। କର୍ମ ଆରମ୍ଭ ନ କଲେ ଜ୍ଞାନ ଲାଭ ହଉନି। ତୁମେ ମୂଳୁ କର୍ମ କରିବନି, ଏକାଥରେ ଜ୍ଞାନରେ ଚଢିବ, ତୁମେ ଅଆ ଶିଖିବନି, ଏକାଥରେ କହିବ ମୁଁ ଭାଗବତ ପଢିବି, ତୁମ ଚିତ୍ର ଦେଖିଲା ଭଳିଆ ଲାଗିବ ସିନା, ଗୋଟିଏ ହେଲେ ବାକ୍ୟ ଉଚ୍ଚାରଣ କରିବ, ତ ଅଆ ଜାଣିନ ଆଉ ଅକ୍ଷର ପଢିନ, ଅକ୍ଷର ଘୋଷି ନଥିଲେ ଯେମିତି ଆମେ ଶ୍ଳୋକ ଉଚ୍ଚାରଣ କରିପାରିବନି, ଆଉ ଅକ୍ଷର ଜ୍ଞାନ ନଥିଲେ, ଏମିତି କର୍ମ ନଥିଲେ ଜ୍ଞାନ ଜାତ ହବନି, ସମ୍ଭବ ହବନି। ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷ ଶୃଣତେ ନ ତ ସନ୍ନ୍ୟାସ ନା ତ ଏବ ଚଟକିରି ଜ୍ଞାନରେ ସନ୍ନ୍ୟାସ, ଜ୍ଞାନ ଚଟକିରି ସନ୍ନ୍ୟାସରେ ସିଦ୍ଧି ମିଳିବନି, ତ କର୍ମ କରିନ ତମକୁ ଜ୍ଞାନରେ ସିଦ୍ଧି କେମିତି ମିଳିଯିବ? କର୍ମ କଲେ ଜ୍ଞାନ ଜାତ ହୁଏ, ତେଣୁ କର୍ମ ନ କରି ତମେ ଜ୍ଞାନକୁ ଗଲେ ଜ୍ଞାନ ବୋଲି ତମକୁ କଣ ଗୋଟେ ଭ୍ରମ ଦୁଶିଯିବ, ମୁକ୍ତା ବୋଲି ତ ତମେ ଗୋଟେ ଚକଚକିଆ ପଥର ଖଣ୍ଡୁଟେ ଧରିକିରି ଆସିବ, ଏଇଟା ମୁକ୍ତା ବୋଲି, ଏଇଟା ମୁକ୍ତା ନୁହେଁ, ହେଟା ବିକ୍ରି କରିବାକୁ ନେଇ ଜହୁରୁକିରେ ସେ ଫୋପାଡ଼ି ଦବ, ଦୀପଦ ଗାଳି ଦବ, ଏଇଟା ପାଗଳ ନା କଣ ରେ, ପଥରଟେ ଧରି ଆସିଛି ମୁକ୍ତା ବୋଲି ବିକୁଛି, ଆଜ୍ଞା ଏଇଟା କେତେ ଟଙ୍କା ହବ, ମତେ ପଇସା ଦିଅ, ଏଇଟା ରଖ, ତୁମେ ମୁକ୍ତା ବୋଲି ପଥର ଖଣ୍ଡେ ଧରି ପକେଇବ, ଜ୍ଞାନ
ବୋଲି ଆଉ ଗୋଟେ କଣ ଭ୍ରମଟେ ଧରି ପକେଇବ? କର୍ମ ଯଦି ତୁମେ ସିଦ୍ଧି କରିନଥିବ, ତେଣୁ ତୁମେ କର୍ମ କରିବାକୁ ହବ, ଏ ଉତ୍ତର ଦେଇଥିଲେ। ଆମେ ସବୁ ପଢି ଆସିଛେ, ଇଏ ହଉଛି ତୃତୀୟ ପ୍ରଶ୍ନ, ଇଏ ହଉଛି ଅର୍ଜୁନଙ୍କର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ପଚାରୁଛନ୍ତି ଯେ ନିଜ ଅନ୍ତଃକରଣରେ ବୋଧ ହୁଏ ଅର୍ଜୁନ ଭାବୁଛନ୍ତି ଯଦି ମହାପ୍ରଭୁ ତ ଠିକ ଠିକ କଥା ଗୁଡା କହୁଛନ୍ତି, ପ୍ରକୃତିରେ ସ୍ୱଧର୍ମଟା କେମିତି ଛାଡ଼ିଦେବ? ମୋର ଯୋଉଟା କର୍ତ୍ତବ୍ୟ ସେଟା ମୁଁ ଛାଡ଼ିଦେଇକି ଏ ପର୍ଯ୍ୟନ୍ତ, ଯଦିଓ ଆମର ବର୍ଣ୍ଣାଶ୍ରମ ଧର୍ମ ସମ୍ପୂର୍ଣ୍ଣ ଧ୍ୱଂସ ବିଲୁପ୍ତ କେହି ଜାଣୁନାହାନ୍ତି, ଆମେ ଏଠି ଆଲୋଚନା ବସିକିରି ଟିକେ ବର୍ଣ୍ଣ ଆଶ୍ରମ ବର୍ଣ୍ଣ ଆଶ୍ରମ ପାନ୍ଧର କହୁଛେ ବୋଲି ସବୁ ରହିବ, ଏ ବାହାରେ ଯାଇ ପଚାରିଲେ ହେଲେ ବର୍ଣ୍ଣ ବୋଇଲେ କଣ ହେ ନା ଧଳା କଳା ନେଳି ୟା କହିବ ନା ଲୋକେ ଆଉ କଣ କହିବେ? ଆଉ ଆଶ୍ରମ ମାନେ କହିଲେ ମଠ, ଏଇ ସ୍ୱଧର୍ମ ଛାଡ଼ି ଧର୍ମଯୁଦ୍ଧ ଛାଡ଼ି ମୁଁ କ୍ଷତ୍ରିୟଟେ, ମୁଁ ଧନୁର୍ବେଦ ପଢିଛି, ମୋ ଗୁରୁଦେବ ଦ୍ରୋଣ, ମୋ ମୂର୍ଖ ଅଧମ ନୁହେଁ, ଉଚ୍ଚ ବଂଶ ଜାତ, ଉଚ୍ଚ ଲୋକଙ୍କ ସହିତ ମୁଁ ମିଶିଛି, ମୋ ପିତା ଇନ୍ଦ୍ର, ଅଥଚ ମୁଁ କେମିତି କଣ ମତେ ବୁଦ୍ଧି ବସିଲା ଯେ ଆଉ ଯୁଦ୍ଧକୁ ଛାଡିକିରି ମୁଁ ପଳେଇବାକୁ ବାହାରିଥିଲି। ମୁଁ ଉତ୍ତମ ରୂପେ ଜାଣିଛି ଯୁଦ୍ଧରେ ମୃତ୍ୟୁବରଣ କଲେ ସିଧା ସ୍ୱର୍ଗଗତି, ଏବଂ ଏ ଜଗତରେ ଯୁଦ୍ଧରୁ ପୃଷ୍ଠଭଙ୍ଗ ଦେଇ ପଳେଇବାଠୁ ଭଳି ଦୁଃଖ ଆଉ କିଛି ନାହିଁ। ଆମେ ସବୁ ଡିଟେଲ ଆଲୋଚନା କରିଛେ, ଭଗବାନ କହିଛନ୍ତି ଅର୍ଜୁନ ତୁମକୁ କାପୁରୁଷ ବୋଲି ଲୋକେ ନିନ୍ଦା କରିବେ, ତମେ ଦୟା କରିକିରି ତମ ବନ୍ଧୁ କୁଟୁମ୍ବ ଗୁରୁ ପିତାମହଙ୍କୁ ପଳେଇଲ ବୋଲି କିଏ କହିବେନି, ନାଇଁ କି ସବୁ ଆଲୋଚନା କରିନେ, କେହି କହିବେନି ଯେ ଗୁଡାକୁ କାହିଁକି ଯୁଦ୍ଧରେ ମାରିଦେବା ଆଉ ଯୋଉଗୁଡାକ ବଞ୍ଚିଥାନ୍ତୁ ବୋଲି, ଆକୁ ଦୟା କରିକିରି ଅର୍ଜୁନ ଯୁଦ୍ଧ ଛାଡ଼ିଲେ ଏଟା କେହି କହିବେନି, କହିବେ ଡରିକିରି ପଳେଇଲା। ଭୟକରଣାତ ଉପରତମ ମନ୍ନନ୍ତେ ଯେ ମନ୍ନନ୍ତେ ମନେ କରିବେ ତୁମ ପ୍ରତି ମହାରଥ, ତମକୁ ନାନା ପ୍ରକାର କୁଚ୍ଛିତ କଥା କହି ସମାଲୋଚନା କରିବେ, ସେଟାକ ମରଣାତ ଅତିରିଚ୍ୟତେ, ଏଟା ମରଣଠୁ ବଳିଯିବ ସେ ଅପମାନ, କାହିଁକି ପଳେଇବ ଯୁଦ୍ଧ ଛାଡ଼ିକିରି? ଏଭଳିଆ ବାକ୍ୟ କହିଛନ୍ତି ଭଗବାନ, ମର୍ମ ଭେଦି ବାଣ ବାକ୍ୟ। ଯାହା ହଉ, ତଥାପି ଇଏ ସବୁ ମୁଁ ଉତ୍ତମ ରୂପେ ଜାଣେ, ତଥାପି ମୋର ବୁଦ୍ଧି ଏମିତି କଣ ପୋଡ଼ିଗଲା ଯେ କଣ ହେଇଗଲା ମୋର ଯେ ମୁଁ ନୀତିଭ୍ରଷ୍ଟ ହେଇ ପଥଭ୍ରଷ୍ଟ ହେଇ ଯୁଦ୍ଧ ଛାଡ଼ିକିରି ଯାଇ ଭିକ୍ଷା କରି ବଞ୍ଚିବି ବୋଲି କହୁଥିଲି। ପ୍ରକୃତରେ କଣ ଯିବାଥାନ୍ତି? ଯେତେବେଳେ ସେଟା କହିଦଉଥିଲି, ପ୍ରକୃତରେ କଣ ଏଇଟା ମୋ ପାଇଁ, ମୋ ଭଳିଆ ଯୋଦ୍ଧା ମୋ ଭଳିଆ ବୀର ମୋ ହାତରେ ଗାଣ୍ଡିବ ଅଛି, ଯୁଧିଷ୍ଠିର ଆଦି ଭାଇମାନେ ମୋତେ ହିଁ ଭରସା କରିଛନ୍ତି, ଅର୍ଜୁନ ଅଛି ଆମର ଚିନ୍ତା ନାହିଁ, ଯେହେତୁ ଭୀଷ୍ମ ଅଛନ୍ତି ବୋଲି ସେମାନଙ୍କର ବଳ, ଯଦି ଅର୍ଜୁନ ଅଛନ୍ତି ବୋଲିକିରି ସେମାନଙ୍କର ବଳ, କାହିଁକି ନା ମୁଁ ଯୁଦ୍ଧରେ ଶିବଙ୍କୁ ସନ୍ତୁଷ୍ଟ କରିଛି, କିରତାର୍ଜୁନୀୟ ଶିବଙ୍କୁ ମୁଁ ଯୁଦ୍ଧରେ ସନ୍ତୁଷ୍ଟ କରିଛି, ଏକୁଟିଆ ସମଗ୍ର ଦେବ ବାହିନୀ ଦଶ ଦେବତା ସମସ୍ତେ ସବୁ ଶକ୍ତି ଧରିକିରି ଆସିଛନ୍ତି, ସମସ୍ତଙ୍କୁ ପରାସ୍ତ କରିଦେଇଛି, ଏକୁଟିଆ ମୁଁ ଜଣେ, ମୋ ପାଖରେ ଆଉ ଶିବ ଏଇଟା ମଧ୍ୟ କିଏ ନାହିଁ, ଏଠି ତ କୃଷ୍ଣ ଅଛନ୍ତି ମହାଶକ୍ତି, ତା ସେଥିରେ ବୁଦ୍ଧି ଆଉ ଗୋଟେ ଭାବ ତାଙ୍କର ଜାତ ହେଇଥିବ ବୋଲିକିରି ଅନୁଭବ ହଉଛି, ସାକ୍ଷାତ ଭଗବାନ କୃଷ୍ଣଙ୍କ ପାଖରେ ବସିଛନ୍ତି, ମୁଁ ଗୋଟେ କଣ କାହାକୁ ଡରିବି, ମୁଁ କଣ କରିବି, ସେ ଯାହା କହିବେ ତା କରିଯିବା ତ ଆମର କର୍ତ୍ତବ୍ୟ, ତଥାପି ତାଙ୍କ କଥା କରିବି, ମୁଁ ତ ଯୁଦ୍ଧ କରିବିନି ଆଉ ପଳାଅ ତମେ, କାହିଁକି ମୁଁ ସେଥିରେ ଜାଣିଛ, ଇଏ ପର୍ଯ୍ୟନ୍ତ ମୁଁ କହିଦେଇଛି। ଏ ବୁଦ୍ଧି ମୋର କାହିଁକି ଆସିଲା? ମତେ କିଏ ମୋର ପଥରୁ ଡାଇଭର୍ଟ କଲା? ମୋ ଭିତରେ କି ଦୁଷ୍ଟ ଶକ୍ତି ରହିଛି ଯିଏ ମତେ ନୈତିକ ପଥରୁ ସଠିକ ପଥରୁ ସଙ୍କଟ ସମୟରେ ଚିତ୍ତର ଚଞ୍ଚଳତା ଯୋଗୁଁ ଡାଇଭର୍ଟ କରିଦେଲା? ମତେ କିଏ ଏକଥା କଲା? ଏଟାକୁ ସେ ଅନୁଭବ କରିଛନ୍ତି, ହଠାତ୍ ଗୋଟେ ପରିସ୍ଥିତିର ସମ୍ମୁଖୀନ ହୋଇଯିବାରୁ
ସଙ୍କଟରେ ପଡ଼ିଯିବାରୁ, ଭୟଙ୍କର ଯୁଦ୍ଧ ମାନଙ୍କୁ ଦେଖିଥିବାରୁ, ମୋ ଚିତ୍ତ ଭିତରେ କିଏ ସେ ଗୋଟେ ଦୁଷ୍ଟ ବଦମାସ ଲୁଚିଥିଲା, ସେ ମତେ କଥଚ୍ୟୁତ କରିଦେଉଥିଲା, ବିପଥଗାମୀ କରେଇ ଦେଉଥିଲା। ଯଦି ମୁଁ ଯୁଦ୍ଧ ଛାଡ଼ିକିରି ପଳେଇବି, ସତ କଥା ବିଚାର କଲେ କଣ ଏମାନେ ଛାଡ଼ିଦେବେ ମତେ? ଯୋଉଠି ଲୁଚିଥିଲେ ମତେ ଗୋଡ଼େଇକିରି ଭାବିବନି? ଅର୍ଜୁନ ବଞ୍ଚିଛି କେମିତି ନିଷ୍କଣ୍ଠ ହେଲାରେ ମହି? ମୁଁ ଯଦି ଯୁଦ୍ଧ ଛାଡ଼ିକିରି ପଳେଇବି, ସନ୍ନ୍ୟାସୀ ହେଇକିରି ଥିଲେ ମଧ୍ୟ, ଶତ୍ରୁ ଯୁଦ୍ଧ ଜୟ କଲେ ମଧ୍ୟ, ଖୋଜି ଖୋଜି ବିଶ୍ୱାସ ମତେ ମାରିବ ଆଗ, ଏଇଟା କପଟରେ ଲୁଚିକିରି ଅଛି, ସୁଯୋଗ ମିଳିଲେ ଆମ ଉପରେ ଆକ୍ରମଣ କରିବ, ଏକୁଟିଆ ଯଥେଷ୍ଟ, ସମସ୍ତ ଦେବତାକୁ ଯିଏ ହଟେଇ ଦେଇଛି ଏକୁଟିଆ, ଆଉ ଆମେ ଗୌରବ ହେଇନି ତା ପାଇଁ କେତେ, ଆଗ ଏଇଟାକୁ ମାର, ସେ କୋଉଠି ଲୁଚିକିରି ଅଛି? ଯେମିତି ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନଙ୍କ ସମୟରେ, ଯେତେବେଳେ ଯୁଦ୍ଧ ସରିଗଲା ଆଉ ଯୁଦ୍ଧରେ କେହି ଗୋଟିଏ ଲୋକ ଛିଡ଼ା ହେଇନି, ସମସ୍ତେ ମୃତ ହେଇକିରି ପଡ଼ିଛନ୍ତି, ପାଣ୍ଡବ ପାଞ୍ଚ ଜଣ ଆଉ କୃଷ୍ଣ ଏତିକି ଛିଡ଼ା ହେଇଛନ୍ତି, କହୁଛନ୍ତି କୃଷ୍ଣ, ଅର୍ଜୁନ ଖୋଜିଲ ଖୋଜିଲ, ଦୁର୍ଯ୍ୟୋଧନର ମଢ଼ାଟା କେଉଁଠି ପଡ଼ିଛି, ଖୋଜା ଖୋଜି ଟିକେ କଲେ, ଭୀମ କେତେ ଖୋଜିଲେ ମିଳିଲାନି, ଆଜ୍ଞା କୋଉଠି ପୁଢ଼ ପୁଢ଼ ମଢ଼ା ପଡ଼ିଛନ୍ତି, ତା ଭିତରେ କୋଉଠି ମରିକିରି ପଡ଼ିଥିବା, ଦୁର୍ଯ୍ୟୋଧନ ଥିଲେ ସେ ମହା ଅଭିମାନୀ, ସେ ଲୁଚିକିରି ରହନ୍ତା, ହଙ୍କାର କରି ଆସନ୍ତା ଯୁଦ୍ଧ କରିବା ପାଇଁକି, କୋଉଠି ମରିଗଲା ଆଜ୍ଞା ପଡ଼ିଛି ଭିତରେ କୋଉଠି, ନା ଖୋଜୁନ ଚାଲ, ବହୁତ ଖୋଜିଲେ ବହୁତ ଖୋଜିଲେ, କୃଷ୍ଣ ଛାଡ଼ିଲେ, ମାନେ ବିରକ୍ତ ହେଇଗଲେ ପାଞ୍ଚ ଭାଇଙ୍କ, କି ପାଲା ଇଏ ଯୋଉ ଛାଡ଼ୁ, ତମେ ତମେ ଖୋଜୁଥ, ଆମେ ଯାଉଛୁ, ଭୋକ ଶୋଷରେ ମଡ଼ା ଖୋଜୁଛନ୍ତି, କୋଉଠି ମଲା ଗଲା, ସେ ସମସ୍ତେ ମଲେ, ସେ ବି ତା ଭିତରେ ମଲା, ଛାଡ଼ୁନାହାନ୍ତି କୃଷ୍ଣ, ନା ସେ ସବୁଟାକୁ ଟିକେ ଦେଖିବା ନା, ଆଉ ଯେତେବେଳେ ସବୁଟାକୁ ନ ଦେଖିଲେ, ଇଏ ସମସ୍ତେ ପରାମର୍ଶ ହେଇ ଚୁପ୍ ହେଲେ, ଅର୍ଜୁନ ତ ସାଙ୍ଗ ବୋଲେ, ଅର୍ଜୁନ ଶୁଣ ଶୁଣ, ଏ ସବୁଟା ନ ପାଇଲା ପର୍ଯ୍ୟନ୍ତ ମଣିଷଟା ମଲା ବୋଲି କି ଜାଣିବା, କଥା କହିବେ ସେତେବେଳକୁ ଗୁଡ଼େ ସର ବନବାସୀ କନ୍ଧକୋଲ କାନ୍ଧରେ ଭାର ଧରିଛନ୍ତି, ବଣର ଫୁଲ ଫଳ ମହୁ ଛତୁ ଆଉ ଉତ୍ତମ ଉତ୍ତମ ଜିନିଷ, ବଣର ସୁନ୍ଦର ସୁନ୍ଦର ଫୁଲ ସବୁ ଧରିକିରି ଆସୁଛନ୍ତି, ନାନା ପ୍ରକାର କୋଳି, ନାନା ପ୍ରକାରର ମିଠା ମିଠା ଫଳ ବନ୍ୟଜାତ, କାହିଁକି ଆମେ ଯୋଉ ଯୁଦ୍ଧ କରିବାକୁ ଯାଇଥିଲେ କୌରବ ପାଣ୍ଡବ ମାନେ, ତାଙ୍କ ପିଲା ଛୁଆ ସବୁ ଯାଇଥିଲେ, ତାଙ୍କ ବଂଶ ପରିବାର ଛୁଆ ପୁଆ ତାଙ୍କ ପତ୍ନୀ ସମସ୍ତେ ଯାଇଥିଲେ, ଏମାନେ ସମସ୍ତେ ଜୀବନ ଶିବିରରେ ଅଛନ୍ତି, ମଝିରେ ଯୁଦ୍ଧ ହଉଥାଏ, ଯୁଦ୍ଧ ଏପଟେ ଏମାନଙ୍କର ସେପଟେ ଶିବିର ସବୁ ଅଛି, ସେ ଶିବିର ଭିତରେ ସେମାନଙ୍କର ପିଲା ଛୁଆ ସବୁ ଥାନ୍ତି, ସେମାନେ ତ ହଠାତ ବଣକୁ ଆସିଛନ୍ତି, ସେମାନେ ତ ସହରରେ ହସ୍ତନାରାୟଣ ହେଲେ ଦିଲ୍ଲୀରେ, ଆଉ ସେ ଯେତେବେଳେ ବଣର ଜିନିଷ ସବୁ ଦେଖିଲେ, ପ୍ରାକୃତିକ ଜଗତର କଇଁ ଫୁଲ ପଦ୍ମ ଫୁଲ ନୀଳୋତ୍ପଳ ଆଉ କି ଫୁଲ ଆଉ କି କୋଳି ଏସବୁ ଦେଖିଲେ, ସେତେବେଳେ ସେମାନଙ୍କର ସେଟା ଖୁସି ଲାଗିଲା, ଛୋଟ ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତେଣୁ ବନ୍ୟ ଫୁଲ ବଣର କୋଳି ବଣର ଫଳ ବଣର ମହୁ ଆଉ ବଣର ଅନ୍ୟାନ୍ୟ ଜିନିଷ ଯୋଉଟାକ ସୁସାଦୁ ତାଙ୍କୁ ନୂଆ ସେସବୁ ଜିନିଷ ସେ କିଣନ୍ତି, ତେଣୁ ସେମାନେ ଭାର ଧରିକି ତାଙ୍କର ବାଡ଼ିପଟକୁ ଯାଆନ୍ତି, ସେଗୁଡ଼ା ଆସୁଛନ୍ତି, କୃଷ୍ଣ ଯାଇ ତାଙ୍କୁ ପଚାରିଲେ, ଭାଇ ଟିକେ ଶୁଣ ଶୁଣ, ସେ ଆସିଲେ ଏ ହାତ ଯାଇଥିଲୁ ଆମକୁ କ'ଣ କିଣିବେ ପୁରା କୋଳି ଫୋଳି ମହୁ ଫୁହୁ ବୋଲି, ଆସିଲେ ପାଖ ଆଜ୍ଞା କଣ ନେବେ, ସବୁ ଜିନିଷ ଅଛି ନା ନାଇଁ, ମ ଗୋଟେ ଲୋକଟେ ମୁକୁଟ ପିନ୍ଧିଛି, ସେ କେବେ ମୁକୁଟ ବାହାର କରିବନି ମୁଣ୍ଡରୁ ଦୁର୍ଯ୍ୟୋଧନ, ମୁକୁଟ ପିନ୍ଧିଛି ମୋଟା ରୁଟା, ହାତରେ ଚୋଟେ ଗଦା ଧରିଛି, କାନ୍ଧରେ ପକେଇଥିବ କି ହାତରେ ଧରିଥିବ, ରଜା ଭଳିଆ ବେଶ ପୋଷାକ ପିନ୍ଧିଛି, ଏ ଭଳିଆ ଗୋଟେ ଲୋକ କୁଆଡେ ଯାଉଛି ବାଟରେ ଦେଖିଲ କି? ନା ହଁ ଆଜ୍ଞା ଦେଖିଲୁ। ସେମାନେ କହିଲେ କୋଉଠି ଦେଖିଲ? ନା ଆସିଲା ବେଳକୁ ଅମୁକ ପୋଖରୀରେ ଆମେ ସେଠି ଭାର ଥୋଇ ଦେଇକିରି ପାଣି ଫାଣି ପିଉଥିଲୁ, ସେ ଲୋକଟା ଗଲା ସେ ପାଣି ଭିତରେ ପଶିଗଲା, ସାଙ୍ଗେ ସାଙ୍ଗେ ଯେମିତି କହିଲେ ହଉ ହଉ ତମେ ଯ ଭୀମ ଚାଲ ସେ ପୋଖରୀକୁ, ଦୌଡ଼ିଲେ ସମସ୍ତେ, କୃଷ୍ଣ ଖୋଜୁଥିଲେ ତା ମୂଲ୍ୟ ବୁଝିଲେ, ବର୍ତ୍ତମାନ ଏତାଦୃଶ ଇଏ କୃଷ୍ଣ ତ ଏଠି ଅର୍ଜୁନଙ୍କ ମନରେ ଏ ଶଙ୍କା ଆସୁଛି ଯେ ଏଭଳିଆ ଆମେ ଦୁର୍ଯ୍ୟୋଧନକୁ ଖୋଜିଲୁ, ମତେ ମୁଁ ଯଦି ଯୁଦ୍ଧରୁ ପଳେଇ ଯାଇଥାନ୍ତି ମତେ ସେମାନେ ଛାଡ଼ିଦେଇଥାନ୍ତେ ନ ଖୋଜିକିରି, ସେ ତ ମରିଗଲା ବୋଲି ଜାଣିକିରି ମଧ୍ୟ ଆମେ ଖୋଜା ଛାଡ଼ିଲୁନି,
ତା ଶବ କୁଠି ପଡିଛି, ମୃତଦେହ ଖୋଜିବାରେ ଲାଗିଲୁ, ଆଉ ଏଇଟା ବାବାଜୀ ହିଁ ପଳେଇଲା ବୋଲି କେମିତି ସେମାନେ ନିରୋଗରେ ହିଁ ମତେ ଯୋଉଠି ହେଲେ ମାରିବେ, ମାରିଥାନ୍ତେ, କିନ୍ତୁ ମତେ ବୁଢା ବୁଦ୍ଧି ଆସିଲା କୋଉଠୁ, ମୁଁ କାହିଁକି ହେଲି, ତେଣୁ ଭଗବାନଙ୍କୁ ପଚାରୁଛନ୍ତି, ଅଥ କେନ ପ୍ରଜପତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ ଅପି ବାର୍ଷ୍ଣେୟଃ ବଳାତ୍ ଏବ ବଳାଦିବ ଅନିଚ୍ଛନ୍ ଅପି ବାର୍ଷ୍ଣେୟଃ ବଳାଦିବ ନିୟୋଜିତଃ ମହାପ୍ରଭୁ ଇଚ୍ଛା ନଥିଲେ ମଧ୍ୟ ପାପ କର୍ମ କରିବା ପାଇଁ ଏ ନିଜ କଥା କହୁନାହାନ୍ତି, ସାଧାରଣ ପ୍ରଶ୍ନଟେ ପଚାରୁଛନ୍ତି, ସେଥିରୁ ଇଏ ବୁଝିଯିବେ ନିଜ କା ଦ୍ଵାରା ସେ ପ୍ରତାରିତ ହଉଥିଲେ, ଆକର୍ଷିତ ହଉଥିଲେ, ଭୁଲ କରି ବସୁଥିଲେ, ଅର୍ଥ କେନ ପ୍ରୟୋଗ ନିୟୋଜିତ, କୋଉ ବ୍ୟକ୍ତି କୋଉ ଜିନିଷଟା ଆମ ଭିତରେ ଅଛି ଯିଏ ଇଚ୍ଛା କରୁନଥିଲେ ମଧ୍ୟ ପାପ କରିବାକୁ, ପାପ କରିବା ଇଚ୍ଛା ନାହିଁ, ମୁଁ ପାପକୁ ଭଲ ପାଏ ନା, ମୁଁ ପାପକୁ ନିନ୍ଦା କରେ, ମୁଁ ଉତ୍ତମ ରୂପେ ଜାଣିଛି ପାପର ଗତି ବଡ଼ ଖଦର ଝିଅ, ଜନ୍ମ ଜନ୍ମାନ୍ତରରେ ଭୋଗ କରିବାକୁ ହେଲେ ମଧ୍ୟ ଏମିତି ସମୟ ସମୟ ହେଇଯାଏ ଯେ ମଣିଷ ପାପ କର୍ମ କରିବ, ସେ ନ ଇଚ୍ଛନ ଅପି ଅନିଚ୍ଛନ ଅପି, ଇଚ୍ଛା ନଥିଲେ ମଧ୍ୟ ପାପ କରିବ, ସେ ତ କିଏ କରେଇ ଦିଏ, କେନ ପ୍ରଯୋଗତ ହୁଏ ପାପମ ଚରତି ପୁରୁଷ, ସମସ୍ତେ ଜାଣୁଛନ୍ତି ପାପ କଣ ପୁଣ୍ୟ କଣ, ତଥାପି ପାପ କାହିଁ କରି ବସୁଛନ୍ତି, କିଏ କରେଇ ଦଉଛି ତାଙ୍କୁ ଜୋର କରି ପାପ କର୍ମ, ଏ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ ଉତ୍ତରରେ ଭଗବାନ କି ଉତ୍ତର ଦେବେ, ଅର୍ଜୁନଙ୍କ ପ୍ରଶ୍ନର ଆସନ୍ତାକାଲି ଆଲୋଚନା କରିବା।